ପଥର ଦେଖିଲି ଏଟା ହୁଡ଼ି ଉପରେ ହେଇଛି ମନ୍ଦିରଟା। ହୁଡ଼ି ହୁଡ଼ି ଏଇଟା ନେଇ ଚାଲ ଘରକୁ ଟେକିକି ଏଇ ପଥରଟା ବଡ଼ ପଥର ତୁ ପଥର ଆଜି ଦେଖୁଛୁ ଆହୁରି ବଡ଼ ବଡ଼ ପଥର ଅଛି। ମୁଁ ବହୁତ ବଡ଼ ବଡ଼ ପଥର ଅଛି। ଏଇ ଆଳୁ କାଟିକି ତ ବିକ୍ରି ଚିପ୍ସ କରାଯାଏ। ଏଇ ଯେ ଚିପ୍ସ এই যে ঘর ফ্যান হচ্ছে এই যে কাটিং করবি ভাগি দেখি পিটি পিটি ଆମର ଘର ପଛପଟେ ଇଏଟା ଅଛି ସେଠୁ ପିଟି ଭାଗିବ। ତେନ୍ତୁଳି କଣ ତେନ୍ତୁଳି କୋଡ଼ିଆ କୋଡ଼ିଆ ଆଶ୍ରମଟାରେ ଗୋଟେ ବି ଲୋକ ନାହିଁ ଏଠି। ଏଠି କ'ଣ ଲୋକ ନାହାନ୍ତି ନା? ଲୋକ ବା ଏଠି ରହୁଛନ୍ତି। ଆସୁନି ଜାଣିପାରୁନି। ଦେଖନ୍ତୁ ଭାଇ ଏ ମନ୍ଦିର ବେଷ୍ଟ ମନ୍ଦିର ଆମର ହୁଡ଼ି ଉପରେ ହେଇଛି। ବୁଲିବାକୁ ଆସିଥିଲୁ ଆମେ।